ଭାରତର ମଜବୁତ ସାଥୀ କୁହାଯାଉଥିବା ଇସ୍ରାଏଲ ଭାରତ ଉପରେ ରାଗରେ ତମତମ ହେଉଛି। ପ୍ରଥମ ଥର ଇସ୍ରାଏଲ ଭାରତ ଉପରେ ରାଗିଥିବା କୁହାଯାଉଛି। ଇସ୍ରାଏଲ ଏଥର ଖୋଲିକି କିନ୍ତୁ ନିଜର ରାଗକୁ ଜାହିର କରିଛି। ଭାରତରେ ଏପରି କିଛି ହୋଇଛି ଯାହାଫଳରେ ଇସ୍ରାଏଲ ସରକାର, ଇସ୍ରାଏଲ ଲୋକ ଏବଂ ଇସ୍ରାଏଲ ଧର୍ମଗୁରୁ ସମସ୍ତେ ରାଗରେ ଜରଜର ହେଉଛନ୍ତି। ଇସ୍ରାଏଲ ରାଗ ଭାରତ ସରକାର କିମ୍ବା ଭାରତୀୟ ସେନା ଉପରେ ନାହିଁ, ବରଂ ବଲିଉଡ୍ର ଏକ ଫିଲ୍ମକୁ ନେଇ ସୃଷ୍ଟି ହୋଇଛି। ଭାରତର ଏକ ଫିଲ୍ମ ଇସ୍ରାଏଲରେ ହଇଚଇ ସୃଷ୍ଟି କରିଛି। ତେବେ ଆମେ ଯେଉଁ ଫିଲ୍ମ ବିଷୟରେ କହୁଛୁ ସେ ଫିଲ୍ମଟି ହେଉଛି ବବାଲ। ଇସ୍ରାଏଲ ଏହୁଦୀ ସଂଗଠନ ଏହି ଫିଲ୍ମକୁ ଓଟିଟି ପ୍ଲାଟଫର୍ମରୁ ହଟାଇବା ପାଇଁ ଦାବି କରିଛନ୍ତି। ତେବେ ମାମଲା ଏତେ ବଢ଼ିଗଲାଣି ଯେ ଭାରତରେ ମହଜୁଦ ଇସ୍ରାଏଲ ଏମ୍ବେସି ଏବଂ ନିଜେ ଇସ୍ରାଏଲ ରାଜଦୂତ ବିରୋଧ ପ୍ରଦର୍ଶନ କରିଛନ୍ତି। ଇସ୍ରାଏଲ କହିଛି କି ଭାରତର ଏହି ଫିଲ୍ମରେ ହୋଲୋକଷ୍ଟ ଏବଂ ଅସ୍ୱିଟ୍ସକୁ ଖରାପ ଭାବରେ ପ୍ରଦର୍ଶିତ କରାଯାଇଛି। ଇସ୍ରାଏଲ ରାଗକୁ ବୁଝିବାକୁ ହେଲେ ଆପଣଙ୍କୁ ପ୍ରଥମେ ତିନୋଟି ବିଷୟ ଉପରେ ଜାଣିବାକୁ ହେବ। ସର୍ବପ୍ରଥମେ ଆମେ ଫିଲ୍ମ ବିଷୟରେ ଜାଣିବା, ଏହାପରେ ହୋଲୋକଷ୍ଟ ଏବଂ ଅସ୍ୱିଟ୍ସ ବିଷୟରେ ବୁଝାଇବୁ। ବବାଲ ଫିଲ୍ମରେ ବରୁଣ ଧାବନ ଏବଂ ଜାହ୍ନବୀ କପୁର ସ୍ୱାମୀ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ଦୁହିଁଙ୍କ ବୈବାହିକ ଜୀବନରେ ଅନେକ ଦୁଃଖ କଷ୍ଟ ରହିଛି। ଜୀବନରେ ଅନେକ ଦୁଃଖ ଏବଂ ଦୁବିଧା ଲାଗି ରହିଛି ଫିଲ୍ମରେ। ବରୁଣ ଧାୱନ ଫିଲ୍ମରେ ଅଜୟ ଦୀକ୍ଷିତର ଭୂମିକା ନିର୍ବାହ କରୁଛନ୍ତି, ଯିଏକି ଲକ୍ଷ୍ନୌର ଏକ ସ୍କୁଲରେ ଇତିହାସର ଶିକ୍ଷକ ଅଟନ୍ତି। ଶ୍ରେଣୀରେ ଇତିହାସ ପଢ଼ାଇବା ସମୟରେ ବରୁଣ ଧାୱନଙ୍କ ସହ ଜଣେ ଛାତ୍ରର ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନେଇ ଝଗଡ଼ା ସୃଷ୍ଟି ହୋଇଛି, ଆଉ କ୍ରୋଧରେ ଆସି ବରୁଣ ଧାୱନ ଛାତ୍ରଟିକୁ ଏକ ଚାପୁଡ଼ା ମାରିଛନ୍ତି। ଆଉ ପରେ ଜାଣିବାକୁ ପାଇଛନ୍ତି କି ସେ ଛାତ୍ର ଜଣକ ଜଣେ ଏମ୍ଏଲ୍ଏଙ୍କ ପୁଅ ବୋଲି। ଆଉ ଏହାପରେ ବରୁଣଙ୍କ ଜୀବନରେ ଗୋଟେ ପରେ ଗୋଟେ ଅସୁବିଧା ଆସିବାକୁ ଲାଗିଛି। ଏହାପରେ ବରୁଣ ଧାୱନ ଓରଫ ଶିକ୍ଷକ ଅଜୟ ଦୀକ୍ଷିତ ପତ୍ନୀଙ୍କୁ ନେଇ ୟୁରୋପ ପଳାଇଯିବା ଲାଗି ମନସ୍ଥ କରିଛନ୍ତି। ତେବେ ଯେହେତୁ ଏହା ଏକ ବଲିଉଡ୍ ଫିଲ୍ମ, ତେଣୁ ଜଣେ ସାଧାରଣ ବ୍ୟକ୍ତି ନିଜର ମୁସ୍କିଲରୁ ବଞ୍ଚିବା ପାଇଁ ୟୁରୋପ ଅବଶ୍ୟ ଯାଇପାରିବ। ବଲିଉଡ୍ ଫିଲ୍ମରେ ଜଣେ ମଧ୍ୟବିତ୍ତ ପରିବାରଙ୍କ ପାଖରେ ଏତେ ଟଙ୍କା ଥାଏ ଯେ ସେମାନେ ସମସ୍ୟାରୁ ମୁକୁଳିବା ପାଇଁ ବିଦେଶ ପଳାନ୍ତି। ତେବେ ଫିଲ୍ମରେ ବରୁଣ ଜାହ୍ନବୀଙ୍କୁ ନେଇ ଜର୍ମାନୀ ଏବଂ ପୋଲାଣ୍ଡ ଭଳି ଦେଶକୁ ଚାଲିଯାଇଛନ୍ତି, ଆଉ ସେଠାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସହ ଜଡ଼ିତ କିଛି ଜିନିଷ ଦେଖିଛନ୍ତି। ଯେହେତୁ ବରୁଣ ଇତିହାସ ଶିକ୍ଷକ, ତେଣୁ ସେ ଜାହ୍ନବୀଙ୍କୁ ସେସବୁ ବିଷୟରେ ବୁଝାଇଛନ୍ତି ମଧ୍ୟ। ଆଉ ଏହିଠାରୁ ଆରମ୍ଭ ହୋଇଛି ସମସ୍ୟା। ଜାହ୍ନବୀ ଏବଂ ବରୁଣ ନିଜ ବୈବାହିକ ଜୀବନର ସମସ୍ୟା ଏବଂ ଘୁଟନକୁ ହୋଲୋକଷ୍ଟ ସହିତ ତୁଳନା କରିଛନ୍ତି। ଜାହ୍ନବୀ ଏକ ଡାଇଲଗ୍ରେ କହିଛନ୍ତି କି ପ୍ରତ୍ୟେକ ସମ୍ବନ୍ଧକୁ ନିଜ ନିଜ ଅସ୍ୱିଟ୍ସ ଦେଇ ଗତି କରିବାକୁ ପଡ଼ିଥାଏ। ବସ୍ ଏହି ଦୁଇ ଡାଇଲଗ୍କୁ ନେଇ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ବବାଲ ସୃଷ୍ଟି ହୋଇଛି। ଫିଲ୍ମରେ ଏହି ଦୁଇ କପଲ ନିଜ ଜୀବନର ଛୋଟ ଛୋଟ ସମସ୍ୟାକୁ ଅସ୍ୱିଟ୍ସ ସହିତ ତୁଳନା କରିଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଅସ୍ୱିଟ୍ସର ଅର୍ଥ ହେଉଛି ଦୁନିଆର ସବୁଠୁ ବଡ଼ ନରସଂହାର ମଧ୍ୟରୁ ଏକ ଅଟେ। ଜର୍ମାନୀର ତାନାସାହା ହିଟଲର ପୁରା ୟହୁଦୀ ସମ୍ପ୍ରଦାୟକୁ ଖତମ କରିବା ପାଇଁ ଚାହୁଁଥିଲେ। ହିଟଲର 60 ଲକ୍ଷ ୟହୁଦୀଙ୍କୁ ମାରି ମଧ୍ୟ ଦେଇଥିଲେ। ଏହି ନରସଂହାରକୁ ହୋଲୋକଷ୍ଟ କୁହାଯାଏ। ୟହୁଦୀଙ୍କୁ ମାରିବା ପାଇଁ ନାଜି ହିଟଲର ଅନେକ କନ୍ସେଣ୍ଟ୍ରେସନ ଏବଂ ଡିଟେନସନ ସେଣ୍ଟର ମଧ୍ୟ ବନାଇଥିଲେ। ଏହି ଡିଟେନସନ ସେଣ୍ଟରକୁ ଅସ୍ୱିଟ୍ସ ବୋଲି କୁହାଯାଏ। ଅସ୍ୱିଟ୍ସ ଡିଟେନସନ ସେଣ୍ଟର ପୋଲାଣ୍ଡରେ ରହିଥିଲା, ଆଉ ସେ ସମୟରେ ପୋଲାଣ୍ଡ ଉପରେ ଜର୍ମାନୀର କବ୍ଜା ଥିଲା। ହିଟଲର ସେନା ୟହୁଦୀଙ୍କୁ ଧରି ଆଣି ଅସ୍ୱିଟ୍ସ ଡିଟେନସନ ସେଣ୍ଟରରେ ବନ୍ଦ କରି ରଖୁଥିଲେ, ଆଉ ଏହାପରେ ତାଙ୍କୁ ଏକ ଅସ୍ୱିଟ୍ସ ଗ୍ୟାସ ଚାମ୍ବରରେ ବନ୍ଦ କରି ମାରି ଦିଆଯାଉଥିଲା। ଅସ୍ୱିଟ୍ସ ଗ୍ୟାସ ଚାମ୍ବରରେ ଲକ୍ଷାଧିକ ୟହୁଦୀ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ଅସ୍ୱିଟ୍ସ ଗ୍ୟାସ ଚାମ୍ବରରେ ୟହୁଦୀଙ୍କୁ ଏତେ ଖତରନାକ ମୃତ୍ୟୁଦଣ୍ଡ ଦିଆଯାଉଥିଲା ଯେ ଯାହା ବିଷୟରେ କେହି ବି କେବେ ବି ଚିନ୍ତା କି କଳ୍ପନା ମଧ୍ୟ କରିନଥିଲେ। ଏଭଳି ଭୟାନକ ତଥା ଖତରନାକ ଘଟଣାର ତୁଳନା ଦୁଇଟି ବ୍ୟକ୍ତିଙ୍କ ଜୀବନ ସହ କରାଯାଇଛି। ଯେଉଁ ଅସ୍ୱିଟ୍ସ ଗ୍ୟାସ ଚାମ୍ବରରେ ଲକ୍ଷାଧିକ ୟହୁଦୀ ଅଣନିଶ୍ୱାସୀ ହୋଇ ମରିଯାଇଥିଲେ, ତାହାର ତୁଳନା ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଘୁଟନ ସହ କରାଯାଇଛି, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ବବାଲ ମଧ୍ୟ ସୃଷ୍ଟି ହୋଇଛି ଦେଶରେ। ବ୍ୟୁରୋ ରିପୋର୍ଟ, ଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁ ଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ,
ताहेले समस्यार समाधान और परामर्श पाई आमको जोगाजोग करंतु। ज्योतिर्विद डॉक्टर भवानी शंकर महापात्र, बुधेश्वरी कॉलोनी, प्लॉट नंबर 26, भुवनेश्वर। फोन नंबर 9776833302, 9439444924। आमर वेबसाइट www.srijagannathastro.com। डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।